ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ମଧ୍ୟରାତ୍ରିରୁ ଷ୍ଟାର୍ଟ ହୋଇଯାଇଛି ଭୀଷଣ ଜୋରରେ ବାତ୍ୟା, ପବନ ସାଙ୍ଗକୁ ବର୍ଷା ମଧ୍ୟ, କାରଣ ଅତି ଭୀଷଣ ରୂପ ନେଇସାରିଛି ବାତ୍ୟା ଆଉ ନେଇକି ଆସୁଛି ମଧ୍ୟ, ଆହୁରି ମାଡ଼ି ଆସୁଛି ବାତ୍ୟା, କାରଣ ସ୍ଥଳଭାଗ ନିକଟତର ହେବାକୁ ଯାଉଛି। ୟାସ୍ ଧାମରାରେ ଲ୍ୟାଣ୍ଡଫଲ୍ କରିବ ଯେଉଁଟା ରହିଛି, ବର୍ତ୍ତମାନ ସୁଦ୍ଧା ନ୍ୟୁଜ୍ ରହିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ି ଆସୁଛି ବାତ୍ୟା, ତେବେ ଧାମରା ଠାରୁ ଏଇଟା କହିପାରିବା ଆମେ 70 କିଲୋମିଟର ଦୂରତାରେ ବାତ୍ୟା ପହଞ୍ଚିବା ପରେ ଭୟ ଅଧିକ ବଢ଼ିଯାଇଛି, କାରଣ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆକଳନ କରାଯାଇଛି। ଅନ୍ୟପଟେ ବାତ୍ୟା ୟାସ୍ ପାରାଦ୍ୱୀପଠୁ ଏବେ 90 କିଲୋମିଟର ଦୂରରେ ଅଛି, ସେହିପରି ବାଲେଶ୍ୱରଠୁ 130 କିଲୋମିଟର ଦୂରରେ ଅଛି, ଆଉ ଦୀଘାଠାରୁ ମଧ୍ୟ 120 କିଲୋମିଟର ଦୂରରେ ବାତ୍ୟା ୟାସ୍। ତେବେ ଧାମରାର ଉତ୍ତରରେ ସ୍ଥଳଭାଗ ଛୁଇଁବ ବାତ୍ୟା, ତେବେ ପାରାଦ୍ୱୀପର 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏସ୍ଆର୍ସିଙ୍କ କହିବା ମୁତାବକ ଯେଉଁ ଲ୍ୟାଣ୍ଡଫଲ୍ଟା ଟାଇମ୍ ଥିଲା ସେଇଟା ସକାଳୁ ମାନେ ଭୋର ଭୋର ଥିଲା, କିନ୍ତୁ ତାପରେ ଟାଇମ୍ ଚେଞ୍ଜ ହେଇଥିଲା 8ରୁ 9ଟା, କିନ୍ତୁ ଏବେ ଆଉ ଟିକେ ଟାଇମ୍ ଚେଞ୍ଜ ହେଇଯାଇଛି, ଯେଉଁଟା 10ରୁ 11ଟା କୁହାଯାଇଛି ସେଇ ଟାଇମ୍ରେ ହିଁ ଲ୍ୟାଣ୍ଡଫଲ୍ ହେବାର ଅଛି, କାରଣ ଏବେ ପାରାଦ୍ୱୀପରେ ଏବେ 70ରୁ 80 ପ୍ରତି ଘଣ୍ଟା ଆଉ ଝଟକା ପବନ 90 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହୁଛି। ଆମେ ଭୁବନେଶ୍ୱର କଥା ଯଦି କହିବା 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ପାରାଦ୍ୱୀପରେ 80ରୁ 90 କିଲୋମିଟର ବେଗରେ ବହୁଛି ପବନ, ଧୀରେ ଧୀରେ ଆମେ କହିପାରିବା ଏହା ବାତ୍ୟାରେ ବର୍ତ୍ତମାନ ରୂପ ନେବାକୁ ଯାଉଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ମାନେ ବର୍ତ୍ତମାନ ଟୋଟାଲି ହିଁ ଘରୁ ବାହାରନ୍ତୁ ନାହିଁ, କାହିଁକିନା ଯେତେବେଳେ ସ୍ଥଳଭାଗ ଛୁଇଁବ ତା ପୂର୍ବରୁ ନିଶ୍ଚିତ ଭାବରେ ଆହୁରି ଅଧିକା ତାଣ୍ଡବ ରଚିବ, ଆହୁରି ଅଧିକା ପବନ ଦେବ। ତେଣୁ ଟୋଟାଲି ଆପଣ ସକାଳୁ ହୋଇଯାଇଛି ଦେଖିଲେ ନାହିଁ, ସକାଳୁ ହୋଇଯାଇଛି ମୁଁ ବାହାରକୁ ଯାଇକି କ'ଣ ଦେଖିବି, ଟୋଟାଲି ସେମିତି ହିଁ କରନ୍ତୁ ନାହିଁ, ଘରେ ରୁହନ୍ତୁ ଆଉ ସୁରକ୍ଷିତରେ ରୁହନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁମାନେ ବି ଅଛନ୍ତି ସେମାନେ ବାହାରକୁ ଆସନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। ତ ସେଥିପାଇଁ SRC ମଧ୍ୟ ଅପିଲ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ବାତ୍ୟା ଆଉ ମାନେ 4-5 ଘଣ୍ଟା 7-8 ଘଣ୍ଟା ପାଖାପାଖି ଆପଣଙ୍କ ଘର ଭିତରେ ନିଶ୍ଚିତ ଭାବରେ ସୁରକ୍ଷିତ ରୁହନ୍ତୁ, କାରଣ ବାତ୍ୟା ପରେ ବି ଯେତେବେଳେ ସ୍ଥଳଭାଗ ଛୁଇଁବ ତାପରେ ବି 2-3 ଘଣ୍ଟା ପାଖାପାଖି ବହୁତ ଜୋରେ ପବନ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଘର ରୁହନ୍ତୁ, ତା ସହିତ ଏମିତି ତାଜା ତାଜା ଅପଡ଼େଟ୍ ପାଇବା ପାଇଁ ବାତ୍ୟା ବିଷୟରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।